କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଟି ଟ୍ୱେଣ୍ଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ୟୁଏସ୍ରେ ଖେଳାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ନେପାଳ ଟିମ୍ ଡିସ୍କ୍ୱାଲିଫାଏ ହେବା କାରଣରୁ ସେ ବର୍ତ୍ତମାନ ୟୁଏଇ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ ଦୁବାଇରେ ଖେଳୁଛି। କ୍ରିକେଟ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏମିତି ଏକ ଆଶ୍ଚର୍ଯ୍ୟ ମ୍ୟାଚ୍ ଗତକାଲି ୟୁଏଇ ଓ ନେପାଳ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି ଟ୍ୱେଣ୍ଟି ମ୍ୟାଚ୍ରେ ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ୟୁଏଇ ଓ ନେପାଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ର ଅନ୍ତିମ ତଥା ତୃତୀୟ ଟି ଟ୍ୱେଣ୍ଟି ମ୍ୟାଚ୍ଟି ଦୁବାଇର ସାର୍ଜା ଷ୍ଟାଡିୟମ୍ରେ ଏକ ଲୋ ସ୍କୋରିଂ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯାଇଥିଲା। ନେପାଳ ଟିମ୍ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ସମୟରେ ଇନିଂସର ପ୍ରଥମ ଓଭରରେ ୟୁଏଇ ବୋଲର ଅଫଜଲ ଖାନ୍ ବୋଲିଂ କରିବାକୁ ଆସିଥିଲେ। ଅଫଜଲ ଖାନ୍ ଏହି ଓଭରରେ ମାତ୍ର ପାଞ୍ଚ ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ନେପାଳ ଦଳ ପ୍ରଥମ ଇନିଂସରେ ମାତ୍ର ବାର ରନ୍ କରି ଅଲଆଉଟ ହୋଇଥିଲା। ଏହାପରେ ୟୁଏଇ ଟିମ୍ ତେର ରନ୍କୁ ପିଛା କରିବାକୁ ମୈଦାନକୁ ନେଇଥିବା ବେଳେ ଇନିଂସର ଦ୍ୱିତୀୟ ଓଭରରେ ଏହି ମ୍ୟାଚ୍କୁ ମାତ୍ର ଏକ ୱିକେଟ୍ ହରାଇ ଜିତି ନେଇଥିଲା।